ମଧ୍ୟରେ ଚାରୋଟି ଜ୍ଞ ରହିଛି ଯଥା ଓରେଜ୍ଞ ଯଥା ଅଜ୍ଞ ଯଥା ବିଜ୍ଞ ଏବଂ ଜ୍ଞଙ୍କ ମଧ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ଜ୍ଞଟି ହେଉଛି ଜ୍ୟୋତିର୍ଜ୍ଞ ଯିଏକି ମୁଁ ନିଜେ ବର୍ଣ୍ଣାলী ପରୀକ୍ଷିତ ଚନ୍ଦ୍ରବିନ୍ଦୁ ମୁଣ୍ଡିଆ ବାରା ମୁଣ୍ଡିଆ ବାରା ମୁଣ୍ଡିଆ ବାରା ମୁଣ୍ଡିଆ ବାରା 1500 ଲେଖା ଯିଏ ଶୁଅନ୍ତି ମାଣ୍ଡି ପାରି ଖାଆନ୍ତି କଣ ହାଣ୍ଡିରୁ ବାଢି ଖାଆନ୍ତି ହାଣ୍ଡିରୁ ବାଢି ଖାଆନ୍ତି ଖାଆନ୍ତି ହାଣ୍ଡିରୁ ବାରି ଜ୍ୟୋତିଷ ସବୁ ସରିଲା ଏ ଉଠୁନ କଣ ତମର ମୋଟ ଅସୁବିଧା ଜ୍ୟୋତିଷ ହଁ ହଁ କୁହ କୁହ ସେଉଠୁ ଠିଆ ହେଇକି କୁହ ସବୁ ସରିଗଲା ଜ୍ୟୋତିଷ ମୋ ପୁଅର ଯୌବନକୁ ରକ୍ଷା କର ଜ୍ୟୋତିଷ ମୁଁ ଭଗବାନଙ୍କୁ ଡାକିଥିଲି ମୋ ପୁଅକୁ ଘଣ୍ଟ ଘୋଡେଇ ରଖନ୍ତୁ ବୋଲି ଭଗବାନ କି ଜାଣି ଘଣ୍ଟାକୁ ତାର କୋଉଠି ଘୋଡେଇକି ରଖିଲେ ତା ଯୌବନ କାହାକୁ ଦେଖାଯାଉନି ଯୌବନ କଣ ଅନ୍ଧାର ସ୍କ୍ରିନ୍ ଇଜ ବ୍ଲାକ୍ नो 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 नो